ଆପ୍ରାଣ ମୁଇଁ ଯେ ବଲାଙ୍ଗୀର ଜେ ମେଜ ଦା ଆର୍ ମୁଇଁ ମୋର ଗାଁରେ ଅଛେ ପୁଇନ୍ତଲାରେ ଆର୍ ଆମର ପୁଇନ୍ତଲା ହଉଛେ ଗୋଟେ ଲୋକ କଲା ଗ୍ରାମର ଗୋଟେ ଗାଁଟେ ଆଉ ଆମେ ଜାନିଦିମା ଛୋଟ ଦିନୁ ଜାନିଦିମା ଛୋଟ ଦିନୁ ବଡ଼ ବି ହେଲାନ ଶୁନିଦିମା ଯେ ହଲିଆ ଗୀତ ଗାଇନ ଆମେ କ୍ୟାସେଟ୍ ମାନଙ୍କୁ ଶୁନିଦିମା ବାକି ଅରିଜିନାଲ ହଲିଆ ଗୀତ କେନ୍ ଜାଗାରେ ଗାଇଯାଏସି ଆର୍ କେତେବେଲେ ଗାନା ଗାଏସନ୍ ହଲିଆ ଗୀତ ଆଜି ଆମେ ହଲିଆ ଗୀତ ଶୁନ୍ମା ଆର୍ ଆଜି ଯେନ୍ ହଲିଆ ଗୀତ ଯେ ଗାଇବେ ସେ ହଉଛନ୍ ମୋର ମା କଳ୍ପନା ମୁଗରୀ ଆର୍ ଆଜି ତାଙ୍କ ଟୁଣୁ ଆମେ ହଲିଆ ଗୀତ ଶୁନ୍ମା ଆରୁ ହଲିଆ ଗୀତ କେନ୍ତା ଲାଗ୍ସି ଯେ ଆଜି ମଜା ଟିକେ ନେମା ଯେତେ ବି ହଲିଆ ମାନେ ଅଛନ୍ ହଲିଆ ଗୀତ ସମସ୍ତେ ଶୁନ୍ମା ଅଞ୍ଚଳରେ ବିଜେ ପ୍ରଭୁ।
ଏଇଟା ଦେଖିପାରୁଥିବେ। ଆରୁ ଡୁଲିରେ ଯେତେବେଳେ ମହିଳାମାନେ ପହଲା ରହୁଛନ୍ ସେତେବେଳେ ହଲିଆ ଗୀତ ଗାଏସନ୍। ଆରୁ ଏଇଟା ଧାନ ବନ୍ଧା ହେଇଛେ, ପହଲା ପିଟି କରି ରଖା ହେଇଛେ, ଆଉ ସେଟାକେ ସବୁ ପହଲା ଯୋଗ ଦେସନ୍। ଆଉ ପହଲା ରୁଆ ଟାଇମ୍ରେ କ୍ଷେତର ଦେବୀ ଦେବତାକେ ଶାନ୍ତି କରବାର୍ ଲାଗି ହଲିଆ ଗୀତ ଗୁଆ ଯାଏସି ପହଲା ରୁଆ ଟାଇମ୍ ବେଲେ। ଗୋବିନ୍ଦର ନାମ।